ଲକଡାଉନ କରାଯାଇଛି। ଘରୁ ନ ବାହାରିବା ଲାଗି ସବୁ ସ୍ତରରେ ପରାମର୍ଶ ବି ଦିଆଯାଉଛି। କରୋନାର ମୁକାବିଲା କରିବା ଲାଗି ଏକ ଭଲ ବିକଳ୍ପ ହେଉଛି ଘରେ ରହିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଁଟିବା ଲାଗି ଆଜି ଆମେ ଯିବା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିକଟକୁ। ସିଧାସଳଖ କଥା ହେବା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଏଟ୍ ନୋଡ଼ିଆକୁ। ପ୍ରଥମେ ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ 21 ଦିନିଆ ଯେଉଁ ଲକଡାଉନ ବର୍ତ୍ତମାନ ଜାରି ରହିଛି ଦେଶ ସାରା, ଆପଣଙ୍କର ଏଇ ସମୟର ଅନୁଭୂତି କ'ଣ? ଦେଖନ୍ତୁ, ଏଇ ଯେଉଁ ଲକଡାଉନ ଘୋଷଣା କରାଯାଇଛି ଭାରତବର୍ଷରେ, ଏଇ ଲକଡାଉନ ଘୋଷଣା କରାଯାଇଛି ଆମମାନଙ୍କର ସୁରକ୍ଷା ପାଇଁ। ଏଇ ଯେଉଁ କରୋନା ଭାଇରସକୁ ନେଇକି ସାରା ବିଶ୍ୱରେ ଆତଙ୍କ ଖେଳି ଚାଲିଛି ଏବଂ ଯେଉଁ ପ୍ରକାର ଦେଖିବାକୁ ମିଳିଛି, କିଛି ଦେଶ ଟିକେ ଡିଲେ କରିବା ହେତୁ ବର୍ତ୍ତମାନ ବହୁ ସଂଖ୍ୟାରେ ସେଠି ପ୍ରାଣହାନି ହେଉଛି। ତେଣୁକରି ଆମ ଦେଶରେ ସେଥିପାଇଁ ବହୁତ ପୂର୍ବରୁ ସତର୍କତା ନିଆଯାଇଛି ବୋଲି ମୁଁ ଅନୁଭବ କରୁଛି। ତେଣୁକରି ଏଇଟା ଗୋଟେ ଭିନ୍ନ ଅନୁଭୂତି, କାହିଁକିନା ଆଜି ପର୍ଯ୍ୟନ୍ତ କେବେ ବି ଲୋକ ଜାଣିଛନ୍ତି ଦିନେ ଦୁଇ ଦିନ କର୍ଫ୍ୟୁ ହୁଏ, କିନ୍ତୁ ଲଗାତାର ମାନେ 21 ଦିନ ଧରି ଲକଡାଉନ ହେବା, ଏଇଟା ତ ମାନେ ମୋ ଜାଣିବାରେ ମୋ ଜୀବନରେ ଏଇଟା ପ୍ରଥମ। ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ ଏବଂ ବିଶ୍ୱସ୍ତରରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏନେଇକି କହିସାରିଛି ଯେ ସାମାଜିକ ଦୂରତ୍ୱ ରକ୍ଷା କରିବା ଗୋଟେ ଭଲ ଉପାୟ ଏବଂ ମାଧ୍ୟମ ସଂକ୍ରମଣକୁ ନିଜଠାରୁ ବଞ୍ଚାଇ ରଖିବାକୁ ଏବଂ ନିଜକୁ ସେଥିରୁ ଦୂରେଇ ରଖିବା ପାଇଁ ସଂକ୍ରମଣକୁ। ତ ସାମାଜିକ ଦୂରତ୍ୱକୁ ଆପଣ କେମିତି ଦେଖନ୍ତି? ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ସଚେତନ କରାଯାଉଛି ଯେ ଆପଣମାନେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଯାହାକି ସବୁଠୁ ମୁଖ୍ୟ ଏଥିରେ ରହିଛି। କାହିଁକିନା ସମସ୍ତେ ଜାଣିଛନ୍ତି ଯେ କୌଣସି ପ୍ରକାର ଔଷଧ ନାହିଁ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ କରୋନା ଭାଇରସ ପାଇଁ। ସେଥିପାଇଁ ଆମକୁ ମୁଖ୍ୟତଃ ଘରେ ରହିକରି ଘରେ ଆମର ଆକ୍ଟିଭିଟିଜକୁ ବଢ଼ାଇବାକୁ ପଡ଼ିବ ଏବଂ ଯେଉଁ ପିଲାମାନେ ଘରେ ରହୁଛନ୍ତି ସେମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାଙ୍କୁ ଏନକରେଜ କରିବା ଦରକାର। ସେ ତାଙ୍କ ନିଜର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରିବା ପାଇଁ ଇଏ ଗୋଟେ ସୁଯୋଗ ଅଛି, ଖାଲି ପିଲାମାନେ ନୁହଁ ବଡ଼ମାନେ ମଧ୍ୟ। ମୁଁ ଦେଖୁଛି ବହୁତ ସଂଖ୍ୟାରେ ବୟସ୍କ ଲୋକମାନେ ମଧ୍ୟ ଘରେ ବିଭିନ୍ନ ପେଣ୍ଟିଂ କରୁଛନ୍ତି ଏବଂ ଗୀତ ଗାଉଛନ୍ତି ଏବଂ ତାଙ୍କର ନିଜ ନିଜର ଆକ୍ଟିଭିଟିଜକୁ ବଢ଼ାଉଛନ୍ତି। ତ ମୁଁ ଭାବୁଛି ଯେ ଇଏ ଗୋଟେ ସମୟ ଅଛି ଯେଉଁଥିରେ କି ଆମକୁ ଆବଶ୍ୟକ ଅଛି ଯେ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରିବା ଏବଂ ସେଥିପାଇଁ ଆମକୁ ଏହି ସମୟରେ ଆମର କ୍ରିଏଟିଭିଟିକୁ ଆମେ ଏକ୍ସପୋଜ୍ କରିବା ଦରକାର ଏବଂ ନିଶ୍ଚିତ ଭାବରେ ଆକ୍ଟିଭିଟିଜ୍ ତ ରହିବା ଦରକାର ଏବଂ କ୍ରିଏଟିଭିଟି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ଯଦି ଆପଣଙ୍କ ପରିବାର ପାଖକୁ ଆସିବି କିମ୍ବା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏଇ ସମୟଟା ଆପଣ ଯେହେତୁ ଆପଣଙ୍କର ବ୍ୟସ୍ତବହୁଳ ଜୀବନଶୈଳୀ ରହୁଛି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ହିସାବରେ, ଆପଣ ହୁଏତ ଆପଣଙ୍କ ପରିବାରକୁ ବହୁତ କମ୍ ସମୟ ଦେଇପାରୁଥିବେ, ସେମାନେ ମଧ୍ୟ ଆଶା କରୁଥିବେ ହୁଏତ ଆପଣ ସେମାନଙ୍କୁ ସେତିକି ସମୟ ଦେଇପାରୁନଥିବେ। ବର୍ତ୍ତମାନ ଏଇ ଯେଉଁ ସମୟଟି ସେମାନଙ୍କ ସହ ସ୍ପେଣ୍ଡ କରି ସେମାନଙ୍କୁ ସମୟ ଦେଇ ସେମାନଙ୍କ ସହିତ ଡେ ଟୁ ଡେ ଆକ୍ଟିଭିଟିରେ ନିଜକୁ ସଂଶ୍ଲିଷ୍ଟ କରି କେମିତି ଲାଗୁଛି ଆପଣଙ୍କୁ? ନାଇଁ, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଘରେ ନିଶ୍ଚିନ୍ତ ଭାବରେ ଜାଣୁଥିବେ ଯେ ବିଶେଷ କରି ଘରେ ତ ସମୟ କେବେ ବି ମିଳେନି ଯେ ଏକା ସାଙ୍ଗରେ ଫ୍ୟାମିଲିରେ ଏତେ ସମୟ ରହିବା, କାହିଁକିନା ବହୁତ ବ୍ୟସ୍ତବହୁଳ ସମୟରେ ସୁଯୋଗ ମିଳେନି ଏବଂ ବିଶେଷ କରି ପିଲାମାନଙ୍କ ସହିତ ମଧ୍ୟ ସୁଯୋଗ ମିଳେନି ଏତେ ସମୟ ବିତେଇବା ପାଇଁ। କିନ୍ତୁ ଯେତେବେଳେ ଘରେ ରହିଛୁ ତେଣୁକରି ଇଏ ଗୋଟେ ସୁଯୋଗ ଅଛି ଯେଉଁଠିକି ଘରେ ଆମର ଯେଉଁଟା କହିଲି ଆପଣଙ୍କୁ କ୍ରିଏଟିଭିଟି, ଯେମିତି ମୋ ପୁଅ ପେଣ୍ଟିଂ କରୁଛି, ଝିଅ ଗୀତ ଗାଉଛି, ତେଣୁକରି ପୁଅର ଯେଉଁ ମୋର ଯେଉଁ ସ୍ୟାଣ୍ଡ ଆର୍ଟର ଯେଉଁ କରେଣ୍ଟ ଟପିକ୍ ସୁଜ୍ରେ ମୁଁ ଯେମିତି ସ୍ୟାଣ୍ଡ ଆର୍ଟ କରେ, ସେ ତେଣୁକରି ସେ ବି କହୁଛି ଯେ ମୁଁ ବି ସେମିତି କରୋନା ଭାଇରସ ଉପରେ ପେଣ୍ଟିଂ କରିବି ଯେଉଁଥିରେ କି ଷ୍ଟେ ହୋମ୍ ଷ୍ଟେ ସେଫ୍ ଲେଖା ହେଇଥିବ। ତ ଏଇ ଟାଇପ୍ର ମାନେ ପିଲାମାନଙ୍କର ଯେଉଁ ଗୋଟେ କ୍ରିଏଟିଭ୍ ଥାଏ, ଆଉ ମୁଁ ଭାବୁଛି ଗୋଟେ ବେଷ୍ଟ ଏକ୍ସପୋଜ୍। ଖାଲି ସେତିକି ନୁହଁ, ଆମେ ଘରେ ରହିକି ମଧ୍ୟ ଅଦର ଆକ୍ଟିଭିଟିଜରେ ମଧ୍ୟ ପାର୍ଟିସିପେଟ୍ କରିବା ଦରକାର। ଯେଉଁମାନେ ରୋଷେଇ କରିବା ଜାଣିଛନ୍ତି ସେମାନେ ରୋଷେଇ ବି କରିବା ଦରକାର
ଏବଂ ଯେଉଁମାନେ ଯେକୌଣସି ଘରକରଣୀୟ ଜିନିଷ ବି ଜାଣିଛନ୍ତି ତାକୁ ମଧ୍ୟ ପ୍ରାକ୍ଟିସ୍ କରିବାର ଘରେ ମଧ୍ୟ ବହୁତ ଆବଶ୍ୟକ ଅଛି। କାହିଁକିନା ଜୀବନରେ ଏମିତି କେତେଗୁଡ଼ିଏ ସମୟ ଆସେ ଯେଉଁ ସମୟରେ କି ଆମ ସମସ୍ତଙ୍କୁ ଯଦି ଆମର ନିଜ ନିଜର ୱାର୍କ ଆମେ କେମିତି କରିପାରିବା ତାକୁ ପ୍ରାକ୍ଟିସ୍ କରିବାର ଆବଶ୍ୟକ ଅଛି, ଆଉ ଫ୍ୟାମିଲିରେ ଏନ୍ଜୟ କରିବାର ଆବଶ୍ୟକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ପିଲାମାନଙ୍କର ମଧ୍ୟ ସବୁବେଳେ କମ୍ପ୍ଲେନ୍ ରହୁଥିବ କି ଆପଣ ଆଭେଲେବୁଲ୍ ରହୁନାହାନ୍ତି ସେମାନଙ୍କର ସେଇ କର୍ମଶୈଳୀ ଦେଖିବା ପାଇଁ କିମ୍ବା ସେମାନଙ୍କର ସେଇ ଢାଞ୍ଚାକୁ ଦେଖିବା ପାଇଁ, ସେମାନେ କେମିତି ନିଜ ଭବିଷ୍ୟତକୁ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ତ ଆଉ କମ୍ପ୍ଲେନ୍ ରହିବ ନାହିଁ ଯେହେତୁ 21 ଦିନ ଆପଣ ସେମାନଙ୍କ ପାଖରେ ରହିବେ। ଆଉ ଗୋଟେ କଥା, ଘରେ ଆମେ କେମିତି ସୋସିଆଲ୍ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିପାରିବା, ଆପଣ କିଛି ସେମିତି ଇନିସିଏଟିଭ୍ ନେଉଛନ୍ତି କି ଘରେ? ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ପ୍ରଥମତଃ ହେଲା ଡୋର୍ ଲକ୍ ହେବାର ଆବଶ୍ୟକ ଅଛି। ଆପଣ ଯଦି ଡୋର୍ ଲକ୍ ନ କରିଛନ୍ତି ତେଣୁକରି ଆଉ ସୋସିଆଲ୍ ଡିଷ୍ଟାନ୍ସର ଆଉ କୌଣସି ସମସ୍ୟା ରହିବନି। ତେଣୁକରି ପ୍ରଥମତଃ ହେଲା ଡୋର୍ ଲକ୍ କରିବାର ଆବଶ୍ୟକ ଅଛି। ଡୋର୍ ଲକ୍ କଲା ପରେ ଆମେ ଯଦି ଆମକୁ ଯାହା WHO ଯେଉଁ ଗାଇଡ଼ଲାଇନ୍ ଯେମିତି ରହିଛି, ଯଦି ଆମକୁ ଥଣ୍ଡା କାଶ କିମ୍ବା କୌଣସି ପ୍ରକାର ସିମ୍ପଟମ୍ସ ଅଛି କି ଆମେ କୌଣସି ବାହାର ଦେଶରୁ ଆସିଛୁ କି ବାହାରେ ବାହାରକୁ ଯାଉଛୁ ଏବଂ ସେଇ ଟାଇପ୍ର କିଛି ଆଶଙ୍କା ଅଛି, ନିଶ୍ଚିତ ଭାବରେ ଆମେ ପୁରା ଆଇସୋଲେଟେଡ଼ ହୋଇକି ରହିବାର ଆବଶ୍ୟକ ଅଛି। କିନ୍ତୁ ଯଦି ଘରେ ଆମେ ରହୁଛେ, ଆମେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରି ଚଳିବାର ଅଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଛୋଟ ପିଲା ଆମ ସାଙ୍ଗରେ ଅଛନ୍ତି ତେଣୁକରି ଆମକୁ ଯଦି ଥଣ୍ଡା ଅଛି ଏବଂ ଆମକୁ ସେଥିପାଇଁ ସତର୍କ ରହିବାର ଆବଶ୍ୟକ ଅଛି, ତ ସତର୍କ ରହିବାର ନିହାତି ଆବଶ୍ୟକ ଅଛି। କିନ୍ତୁ ଫ୍ୟାମିଲି ଭିତରେ ରହିଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ବି ଆବଶ୍ୟକ ଅଛି ଏବଂ ଯାହା ସମ୍ଭବକର ହୋଇପାରିବ। ବିଶେଷ କରି ମୁଁ ଭାବୁଛି ଯେ ଯେଉଁ ପରାମର୍ଶ ସବୁ ଅଛି WHO ତରଫରୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ତାକୁ ଆମେ ଯଦି ପାଳନ କରିବା ନିଶ୍ଚିତ ଭାବରେ ସଫଳ ହେବା ବୋଲି। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ କେତେବେଳେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼େ କିମ୍ବା ଘରର କୌଣସି ସଦସ୍ୟଙ୍କୁ ବାହାରକୁ ଯିବାକୁ ପଡ଼େ, ତାହେଲେ ସଫିସିଏଣ୍ଟ ମେଜର ସେମାନେ ନିଅନ୍ତି? ନିଶ୍ଚିତ ଭାବରେ ନେବାର ତ ନିହାତି ଆବଶ୍ୟକ ଅଛି। ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଭାବୁଛି ଯେଉଁ ଟାଇପ୍ର ଆରେଞ୍ଜମେଣ୍ଟ କରାଯାଇଛି ଆମ ରାଜ୍ୟ ପାଇଁ, ଗୋଟେ ପ୍ରଥମ ରାଜ୍ୟ ଭାବରେ ଏମିତି ଇନିସିଏଟିଭ୍ ନିଆଯାଇଛି। ଆପଣ ଦେଖନ୍ତୁ, ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ଅଛି ସେଥିପାଇଁ ଦୋକାନ ଖୋଲା ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ, ମେଡ଼ିସିନ୍ ଖୋଲା ଅଛି ଏବଂ ଯାହା ଯାହା ବହୁତ ଅର୍ଜେନ୍ସି ଅଛି ତାକୁ ସରକାର ଅଲରେଡ଼ି ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁକରି ଆମକୁ ଯଦି ରାଜ୍ୟ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଏତେ କିଛି ସୁଯୋଗ ଦେଇକରି ଯଦି ଆମେ ଏତିକି ଟିକେ କେୟାରଫୁଲ୍ ଯଦି ନ ହେବା ଯେ ଆମେ ବାହାରକୁ ଯାଉଛେ ଜାଣିକିରି ଆମେ ମାନେ ଗହଳି ଭିତରକୁ ଯିବା, ଲୋକଙ୍କ ପାଖରେ ଠିଆ ହେବା ଏବଂ ଆମେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ଆମେ ସାନିଟାଇଜ୍ ନ ୟୁଜ୍ କରିବା, ତାହେଲେ ଆମେ ତ କେବେ ବି ଇଏ କରିପାରିବାନି। ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ହାତ ଧୋଇବାଟା, ଆମେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ହାତକୁ ବାରମ୍ବାର ଧୋଇବାର ଆବଶ୍ୟକ ଅଛି। ତେଣୁକରି ତାକୁ ସାବୁନ ଦେଇକରି ହାତକୁ ବାରମ୍ବାର ଧୋଇବା ପାଇଁ ଅପିଲ୍ କରାହେଉଛି। ତେଣୁକରି ଯଦି ଏତେ ପ୍ରକାର ସୁଯୋଗ ଯଦି ଆମକୁ ସରକାର ସହଯୋଗ କରୁଛନ୍ତି, ଏତେ ପ୍ରକାର ଆମକୁ ସଚେତନରେ କୁହାଯାଉଛି, ତାପରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ବର୍ତ୍ତମାନ ଆମେ କେମିତି ଆମ ନିଜକୁ ସେଫ୍ ରଖିବା ଏବଂ ଆମ ଫ୍ୟାମିଲିକୁ ଏବଂ ଅଦର୍ସକୁ ଆମେ ସେଫ୍ ରଖିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁକରି ଯଦି ଆମେ ଯେତେବେଳେ ବି ବାହାରକୁ ଯିବା, ନିଶ୍ଚିତ ଭାବରେ ବହୁତ ଅର୍ଜେନ୍ସି ଅଛି, ଯେଉଁମାନଙ୍କର ଯିବାର ଆବଶ୍ୟକ ଅଛି ଯାଆନ୍ତୁ, ଏବଂ କିନ୍ତୁ ସଚେତନର ସହ ପାଳନ କରନ୍ତୁ ଯାହା ଗାଇଡ଼ଲାଇନ୍ ଅନୁସାରେ ଅଛି, ଯେ ଆମେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେମିତି ସଉଦା ଆଣିବା, କେମିତି ମେଡ଼ିସିନ୍ ଆଣିବା, ଅତ୍ୟାଧିକ ସାମଗ୍ରୀ ସବୁ ଖୋଲା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁକରି ବର୍ତ୍ତମାନ ଆପଣ ଜାଣିଥିବେ ଯେ ଓଡ଼ିଶାରେ ଆଜିକି 7 ଦିନ ହେଲା ଲକ୍ଡାଉନ୍, କାହିଁକି ନା ବିଶେଷ କରି ପୁରୀରେ ମଧ୍ୟ ଆଜି 7 ଡେଜ୍ରେ ପହଞ୍ଚି, ଯେଉଁ କେତେଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ପ୍ରଥମେ କରାଯାଇଥିଲା ଲକ୍ଡାଉନ୍, ତ ଆଜି 7 ଦିନରେ ପହଞ୍ଚୁଛି। ଆପଣ ଆଜି ବି ଦେଖିବେ ପୁରୀରେ ସମୁଦ୍ର କୂଳଠୁ ଆରମ୍ଭ କରି ଶ୍ରୀମନ୍ଦିରଠୁ ଆରମ୍ଭ କରି ରୋଡ଼ ପର୍ଯ୍ୟନ୍ତ ସବୁଠି ଲୋକମାନେ ଆପେ ଆପେ ଘରେ ରହିଛନ୍ତି, କାହାକୁ କହିବାକୁ ପଡ଼ୁନି। କାହିଁକିନା ଲୋକେ ବର୍ତ୍ତମାନ ବହୁତ ଜନସାଧାରଣ ସଚେତନ ହୋଇଛନ୍ତି ଯେ ଏହି ପ୍ରକାର ପରିସ୍ଥିତିରେ ଆମକୁ ସମସ୍ତଙ୍କୁ ଏକାଠି ହୋଇ ମୁକାବିଲା କରିବାକୁ ପଡ଼ିବ। ଏବଂ ସରକାରଙ୍କ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ବହୁ ମାତ୍ରାରେ ମୁଁ ଭାବୁଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ମୁଁ ତ ନିଶ୍ଚିତ ଭାବରେ ମୁଁ ସାଲ୍ୟୁଟ୍ କରୁଛି ଯେ ଅଲ୍ ଆଡମିନିଷ୍ଟ୍ରେସନ ଏବଂ ଟିମ୍ ଯେଉଁମାନେ କି ଗଭର୍ଣ୍ଣମେଣ୍ଟରେ ରାତି ଦିନ ଆମ ପାଇଁ କାମ କରୁଛନ୍ତି, ସେଥିରେ ପୁଲିସ ପ୍ରଶାସନ ହୁଅନ୍ତୁ,
କି ଡକ୍ଟର୍ସ ନର୍ସ ସ୍ୱିପର୍ସ ମାନେ ଏଭ୍ରିବଡି ଯେଉଁମାନେ କି ରାତିଦିନ ଇଏ କରୁଛନ୍ତି ଇଭିନ୍ ଇନକ୍ଲୁଡ଼ିଂ ମିଡ଼ିଆ ଯେଉଁମାନେ କି ଆମକୁ ରାତିଦିନ ଇନଫର୍ମେସନ୍ ଦେଉଛନ୍ତି ଲୋକଙ୍କୁ ସଚେତନ କରାଉଛନ୍ତି ତେଣୁକରି ଏଣ୍ଟାୟାର ଟିମ୍କୁ ଆମେ ସମସ୍ତେ ସାଲ୍ୟୁଟ୍ କରିବା ଏବଂ ସହଯୋଗ କରିବାର ଆବଶ୍ୟକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସବୁ ପ୍ରକାର କୁହାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ ସେ ନେଇକି ସଚେତନ କରିବା ପାଇଁ ବିଭିନ୍ନ ସ୍କିମ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସବୁଠାରୁ ଭଲ କଥା ହେଉଛି ଯେତେବେଳେ କି ଲୋକମାନେ ବାହାରକୁ ବେଶୀ ବାହାରି ନ ବାହାରି ପାରିବେ ଲୋକମାନଙ୍କୁ କିପରି ଘର ଭିତରେ ବାନ୍ଧି ରଖିହେବ ସେ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ପୌରାଣିକ କଥାବସ୍ତୁକୁ ଉପରେ ଆଧାରିତ ଦୁଇଟି ମେଗା ଧାରାବାହିକକୁ ପୁଣି ଥରେ ମଧ୍ୟ ରିସ୍କେଡ୍ୟୁଲ୍ କରି ପୁଣି ଥରେ ରିଟେଲିକାଷ୍ଟର ବ୍ୟବସ୍ଥା ମଧ୍ୟ କରାଯାଇ ସାରିଲାଣି ତାକି ଲୋକମାନେ କିପରି ଘରୁ ବେଶୀ ଆକ୍ଟିଭିଟି ସେମାନଙ୍କର ଘରେ ରହିବ ବାହାରକୁ ବେଶୀ ବାହାରିବେନି ବେଶୀ ପବ୍ଲିକ୍ ଏକ୍ସପୋଜର୍ ସେମାନେ ଆସିବେନି। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦୀ ସାର୍ ଯେତେବେଳେ ଏଇ ଯେଉଁ ଲକଡାଉନ୍ ଘୋଷଣା କରାଗଲା ତା ପୂର୍ବରୁ ସେ ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରାଉଛନ୍ତି କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଏମିତି ଭାବରେ ଚେଷ୍ଟା ଚାଲିଛି ଆମେ କେମିତି ଭାବରେ ଲୋକଙ୍କୁ ବାନ୍ଧିକିରି ଘରେ ରହିପାରିବେ ଏବଂ ତାଙ୍କର ନିଜର କ୍ରିଏଟିଭିଟିରେ ସିଏ ଯାହା ଚାହୁଁଛନ୍ତି ଆପଣ ଯେଉଁ ଅନୁସାରେ ସୋସିଆଲ ମିଡ଼ିଆରେ ବାରମ୍ବାର ଆସିଲା ଯେ ଲୋକମାନେ ଚାହୁଁଛନ୍ତି ପୁଣି ସେ ରାମାୟଣ ପୁଣି ସେ ମହାଭାରତକୁ ଦେଖିବା ପାଇଁ ମୁଁ ବହୁତ ଖୁସି ଲାଗିଲା ଯେ ଭାରତ ସରକାରଙ୍କ ତରଫରୁ ପୁଣି ତାକୁ ପୁନଃପ୍ରସାରଣ DD1ରେ କରାଗଲା ଗୋଟେ ମାନେ ଲୋକଙ୍କ ଭିତରେ ଲୋକ ଯେଉଁ ଆଶା କାହିଁକିନା ଆମେ ମଣିଷ ଜୀବନରେ ଗୋଟେ ଆଶାରେ ହିଁ ଆମେ ବଞ୍ଚିଥାଉ ଗୋଟେ ବିଶ୍ୱାସରେ ବଞ୍ଚିଥାଉ ତେଣୁକରି ଆମର ଯେଉଁ ବିଶ୍ୱାସ ଅଛି ଆମର ଯେଉଁ ଆଶା ଅଛି ତେଣୁକରି ସେଇକୁ ସମସ୍ତେ କାଲି ବହୁତ ଏନ୍ଜୟ କରିଛନ୍ତି ଯେଉଁ ରାମାୟଣ ଏବଂ ମହାଭାରତକୁ ଦେଖିବା ପାଇଁ ତେଣୁକରି ସବୁ ପ୍ରକାର ପଦକ୍ଷେପ ତ ନିଆଯାଉଛି ଯାହା ପଦକ୍ଷେପ ନିଆଯାଉଛି ଭାରତ ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଭାବୁଛି କୌଣସି ମତେ ବି କମ୍ କରାଯାଉନି କେବଳ ଆମକୁ ସମସ୍ତଙ୍କୁ ଏ ଗୋଟେ ଚିନ୍ତା କରିବାକୁ ପଡ଼ିବ ୟୁନାଇଟେଡ଼ଲି ଏକୁ ଫାଇଟ୍ କରିବାକୁ ପଡ଼ିବ ଆମକୁ ଘରକୁ ଆମେ ଘରେ ରହିବା ଏବଂ ସଚେତନ ନାଗରିକ ହିସାବରେ ଆମେ ସଚେତନର ବାର୍ତ୍ତା ଦେବା ସେ ବାର୍ତ୍ତା କେମିତି ନା ପ୍ରଥମତଃ ହେଲା ଆମେ ଘରେ ଆମ ଫ୍ୟାମିଲି ସହିତ ଆମର କ୍ରିଏଟିଭିଟିକୁ ଡେଭଲପ୍ କରିବା ଦରକାର। ମୁଁ ଭାବିଛି ଏବେ ମଧ୍ୟ ଆରମ୍ଭ କରିବି ସୋସିଆଲ ଇଏରେ ମୁଁ ଦେବି ଯେ ଯେଉଁମାନେ ପିଲାମାନେ ବହୁତ ଭଲ ଡ୍ରଇଂ କରୁଛନ୍ତି ସେମାନେ ବେଷ୍ଟ ତାଙ୍କର କ୍ରିଏଟିଭିଟି ଡ୍ରଇଂ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାକୁ ଏକ୍ଜିବିସନ୍ କରାଯାଇପାରିବ। 21 ଡେଜ୍ର ଲକ୍ଡାଉନ୍ ଯେଉଁ ହେଇଛି 21 ଡେଜ୍ର 21 ପେଣ୍ଟିଂସ୍କୁ ସେମାନେ କ୍ରିଏଟିଭିଟି ୱେରେ କରନ୍ତୁ ସୋ ଦ୍ୟାଟ୍ କି ତାକୁ ଏକ୍ଜିବିସନ୍ କରିହେବ ଏବଂ ମୁଁ ମଧ୍ୟ ତାଙ୍କ ବାପା ମାଆଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେଉଁ ପିଲାମାନଙ୍କର ଯାହା ବି କ୍ରିଏଟିଭିଟି ଅଛି ଆପଣମାନେ ଏଇ 21 ଦିନରେ ତାକୁ କଭର୍ ଅପ୍ କରନ୍ତୁ ଏବଂ ତାକୁ ପରବର୍ତ୍ତୀ ସମୟରେ ସେଗୁଡ଼ାକ ତାଙ୍କର ଲାଇଫ୍ର ଗୋଟେ ବହୁତ ବଡ଼ ମୋମେଣ୍ଟ ହେବ କାରଣ ଏଇ ଯେଉଁ 25 ଦିନର ସଂଘର୍ଷ ଗୋଟେ ରହିଛି ଏବଂ ତା ଭିତରେ ଯେଉଁ କ୍ରିଏଟିଭିଟି ରହିଛି କାହିଁକିନା ଏଠି ସେଇ କ୍ରିଏଟିଭିଟିକୁ ଆମେ ବିଭିନ୍ନ ପ୍ଲାଟଫର୍ମରେ ପରବର୍ତ୍ତୀ ସମୟରେ ଏକ୍ଜିବିସନ୍ କରିପାରିବା ଏବଂ ମୋର ଅନୁରୋଧ ରହିବ ପ୍ରତ୍ୟେକ ବାପା ମାଆଙ୍କୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଯେ ଆପଣମାନଙ୍କର ପିଲାମାନଙ୍କର ଯାହା ବି କ୍ରିଏଟିଭିଟି ଅଛି ଆପଣ ତାକୁ କ୍ୟାପଚର୍ କରନ୍ତୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ଏବଂ ନିଜର ଫ୍ୟାମିଲି ଫ୍ରେଣ୍ଡସ୍କୁ ଇଏ କରନ୍ତୁ ଏବଂ ତା'ର ସେମାନଙ୍କର ଫ୍ୟୁଚର୍ ପାଇଁ ମଧ୍ୟ ତାକୁ ରଖନ୍ତୁ ଏବଂ ସେମାନଙ୍କୁ ଏନକରେଜ୍ କରନ୍ତୁ ଏବଂ ଘରେ ନିଜେ ରହି ନିଜର ପିଲାମାନଙ୍କୁ କେମିତି ରହିଥାନ୍ତି ଅଧିକାଂଶ ସମୟରେ ଏବଂ ଏଇ ସମୟଟା ହୁଏତ ଗୋଟେ ପ୍ରକୃଷ୍ଟ ସମୟ ହିସାବରେ ପରିଗଣିତ ହୋଇପାରିବ ଯେତେବେଳେ କି ଏଇ ସମୟକୁ ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କମାନେ ହୁଅନ୍ତୁ ଯେଉଁମାନଙ୍କ ଭିତରେ କିଛି ଲୁକାୟିତ କଳା ରହିଯାଇଛି କିଛି ପ୍ରତିଭା ରହିଯାଇଛି ସେମାନେ ସୋସିଆଲ ମିଡ଼ିଆକୁ ଗୋଟେ ଭଲ ପ୍ଲାଟଫର୍ମ ଭାବେ ୟୁଜ୍ କରିପାରିବେ। ନିଶ୍ଚିତ ଭାବରେ ଦେଖନ୍ତୁ ଯେତେବେଳେ ଆଜି କି ପ୍ରାୟ 30 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବାଲୁକା ଚିତ୍ରକଳା କରୁଥିଲି ସେତେବେଳେ ଏମିତି ପ୍ଲାଟଫର୍ମ ନଥିଲା ଯେ ମୋ ସାଇନ୍ ଆର୍ଟକୁ ମୁଁ ଏମିତି ଗୋଟେ ପ୍ଲାଟଫର୍ମରେ ଦେଇଦେବି ଯେଉଁଥିରେ କି ସମସ୍ତେ ସାରା ବିଶ୍ୱ ଦେଖିପାରିବେ ୱିଦିନ୍ ସେକେଣ୍ଡ ତେଣୁକରି ଆଜିକା ସମୟରେ ମୁଁ ସବୁବେଳେ ମୋର ପିଲାମାନଙ୍କୁ ସମସ୍ତଙ୍କୁ କହେ ଦେଖ ଯାହା ଭିତରେ ଟ୍ୟାଲେଣ୍ଟ ଅଛି କେବେ ବି ଲୁଚିବନି ସେ ଆଜିକା ସମୟରେ କେଉଁଠି ନା କେଉଁଠି ଫୁଟିକି ବାହାରିବ ନିଶ୍ଚିତ ଭାବରେ ତେଣୁକରି ଆଜି ଗୋଟେ ପ୍ଲାଟଫର୍ମ ଗୋଟେ ମିଡ଼ିୟମ୍ ଆମ ପାଖରେ ଅଛି ଆମର କ୍ରିଏଟିଭିଟିକୁ ଆମେ ଆଗକୁ ଆଣିପାରିବା ଥ୍ରୁ ସୋସିଆଲ ମିଡ଼ିଆ ତେଣୁକରି ନିଶ୍ଚିତ ଭାବରେ ଯେଉଁମାନେ ବି ତାଙ୍କର କ୍ରିଏଟିଭିଟି ଆର୍ଟକୁ ଡେଭଲପ୍ କରୁଛନ୍ତି ତ
ସେମାନେ ତାଙ୍କ ୱେରେ କରନ୍ତୁ। ଏବଂ ଆହୁରି ମଧ୍ୟ ମୁଁ କହିବି ଯେ ମୁଁ ବହୁତ ଜାଗାରୁ ଶୁଣିବାକୁ ପାଉଛି ଯେ ବହୁତ ବୟସ୍କ ଲୋକମାନେ ମଧ୍ୟ ବର୍ତ୍ତମାନ ପେଣ୍ଟିଂ ଆଉ ସ୍କେଚ୍ ଡ୍ରଇଂ କରୁଛନ୍ତି ଘରେ। ତ ମୁଁ ବହୁତ ସମୟରେ ଦେଖିଛି ଯେ ବହୁତ ବ୍ୟୁଟିଫୁଲ୍ ୱେରେ କ୍ରିଏଟିଭିଟି ଆସେ ଯେତେବେଳେ କିଏ ସରକାରୀ ଚାକିରି କରିଥାନ୍ତି, ରିଟାୟାର୍ଡ଼ କରିଯାଆନ୍ତି, ସେ ମଧ୍ୟ ଘରେ ବହୁତ ସୁନ୍ଦର ପେଣ୍ଟିଂ କରନ୍ତି। କାହିଁକିନା ଯେତେବେଳେ ପ୍ରଫେସନାଲ୍ ୱେ ଠୁ ଟିକେ ଆଗକୁ ଆସି ଆମ କ୍ରିଏଟିଭ୍ ୱେକୁ ଆସୁ, ତେଣୁକରି ବହୁତ ବ୍ୟୁଟିଫୁଲ୍ କ୍ରିଏଟିଭ୍ ଜିନିଷ ତିଆରି ହୁଏ। ତେଣୁକରି ଆପଣମାନେ ଆପଣଙ୍କର କ୍ରିଏଟିଭିଟିକୁ ଡେଭଲପ୍ କରନ୍ତୁ ଏବଂ କ୍ରିଏଟିଭିଟିକୁ ସେୟାର୍ କରନ୍ତୁ ଫ୍ରେଣ୍ଡ ସର୍କଲ୍ ଏବଂ ସୋସିଆଲ୍ ମିଡ଼ିଆରେ। ବିଶେଷ କରି ସୋସିଆଲ୍ ମିଡ଼ିଆରେ ନିଶ୍ଚିନ୍ତ ଭାବରେ ଗୋଟେ ବେଷ୍ଟ ପ୍ଲାଟଫର୍ମ ହେବ ଏ ସମୟ। ନିଶ୍ଚିତ ଭାବରେ ଲକଡାଉନ ପିରିୟଡ୍ର ମଧ୍ୟ ସଦୁପଯୋଗ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଅନୁଭୂତି ଆପଣଙ୍କର ବାଣ୍ଟିଥିବାରୁ। ଲକଡାଉନ ପିରିୟଡ୍ରେ ଘରେ ରହିବାର ଏହି ଅନୁଭୂତି ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ କି ଏହି ସମୟଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏହି 21 ଦିନ ପରିବାର ସହ ସମୟ ବିତେଇବାର ସମୟ ଆସିଛି ଏବଂ ଆପଣଙ୍କ ଭିତରେ ଯଦି କିଛି ଲୁକାୟିତ ପ୍ରତିଭା ଅଛି ତାହେଲେ ଆପଣ ଏହି ସମୟରେ ତାକୁ ଦେଖାଇପାରିବେ। ସୋସିଆଲ୍ ମିଡ଼ିଆକୁ ଗୋଟେ ଭଲ ପ୍ଲାଟଫର୍ମ ହିସାବରେ ଆପଣ ୟୁଜ୍ ମଧ୍ୟ କରିପାରିବେ।